ମୋ ନାଁ ହେଉଛି ମାନସୀ ସାମଲ, ବରପାଳ ବ୍ଲକ। ଆମେ 3 ଦଫା ଦାବି ନେଇକି ଆସିଛୁ। ମାନେ ଆମର ଆମେ 5 ମାସ ହେଲାଣି କାମ କରୁଛୁ, କିନ୍ତୁ 5 ମାସ ହେଲାଣି ଆମର ପାଇନୁ ଆମେ ପାରିଶ୍ରମିକ। ତ ଆମେ ସବୁବେଳେ ସୁପରଭାଇଜରଠୁ ନେଇକି ବ୍ଲକଠୁ ନେଇକି ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଆସିଲୁ, ସମସ୍ତେ କହୁଛନ୍ତି ଦେବୁ ପଇସା, ଆସିଲେ ଦେବୁ। କେବେ ଦେବେ ପଇସା? ଆମେ ତ କାମ କଲା ବେଳକୁ ତ କେହି ମନା କରୁନାହାନ୍ତି କାମଟା କରନି, କାମ କଲା ବେଳକୁ କାମ କରିଦେଉଛନ୍ତି, କିନ୍ତୁ ପାରିଶ୍ରମିକ ଦେଲା ବେଳକୁ ଏତେ କୁଣ୍ଠାବୋଧ କ'ଣ ପାଇଁ? ଆଶା ମାନେ କ'ଣ ତାଙ୍କର ବେତନ ଖଟିକି ହାତରୁ ଖାଇକି ଘୁଡ଼ା ଆଗରେ ନେଇବେ ନା କ'ଣ? କ'ଣ ପାଇଁ ସେ ଆମ ପାରିଶ୍ରମିକ ଦେଉନାହାନ୍ତି? ଆଉ ଗୋଟେ ଦାବି ହେଲା, ଆମେ ଯେତେବେଳେ ଆଶାମାନେ ହସ୍ପିଟାଲକୁ ଆସୁଛୁ, ଆମକୁ ଚପଲ ମନା କରାହେଉଛି, ତମେ ଚପଲ ପିନ୍ଧିକି ଭିତରକୁ ଯାଇପାରିବନି। ଏଇଠି ବାର ବାର ଚପଲ ଚୋରି ହେଉଛି। ଆମକୁ କେତେ ଟଙ୍କା ପାରିଶ୍ରମିକ ଦେଉଛନ୍ତି ଚପଲ ପିନ୍ଧିବା ପାଇଁ? ତ ଆମର ସେଇ ଗୋଟେ ଦାବି ରହିଲା। ଆଉ ଗୋଟେ ଦାବି ହେଲା, 20 ମସିହାରୁ ଟିଭି ପଇସା ପାଇନାହାନ୍ତି। ଟିଭି କାମ କରେଇ ଦେଉଛନ୍ତି, ଭଲେଣ୍ଟିୟର ରଖିକି ଡବା ପଠେଇ ଦେଇକି ଆଣୁଛନ୍ତି, କିନ୍ତୁ ସେ ଭଲେଣ୍ଟିୟରକୁ ଗାଁରେ ରଖିକି କଫା ଆଣୁନାହାନ୍ତି। ଯଦି ଆମକୁ ପଇସା ଦେଇପାରୁନାହାନ୍ତି, ସେ ଭଲାଣ୍ଟିୟରକୁ କେମିତି ଦେଉଛନ୍ତି? ଆମର 3ଟା ଦାବି ଅଛି, ସେ 3ଟା ଦାବି। ମୁଁ ନେତ୍ରମଣି ସାହୁ, ଆଶା, ରନ୍ତଲେଇ ସବ୍ ସେଣ୍ଟର, ଅନୁଗୁଳ ବ୍ଲକ। ଆମର ସବୁ ଠିକ୍ଠାକ୍, ଆଶାମାନେ ସବୁବେଳେ କାମ କରି ଆସିଛନ୍ତି ଆଉ ସବୁବେଳେ ବି କରୁ, ଠିକ୍ଠାକ୍ ବି ପଇସା ପାଉ, କିଛି ଅସୁବିଧା ହୁଏନି। କିନ୍ତୁ ଏବେ 4 ମାସ ହେଲାଣି ଟୋଟାଲ ପଇସା ନାହିଁ, ଟଙ୍କାଟେ ବି ଆକାଉଣ୍ଟକୁ ଯାଉନି। କାମ କରାଇବାକୁ ଯେମିତି କରିବା କଥା ସେମିତି କରାଇ ଦେଉଛନ୍ତି। ଯାହାକୁ ପଚାରିଲେ ପଇସା ଆସିନି, ପଇସା ଆସିନି, ଟ୍ରେଜେରୀ ହେବ। ସେ ଟ୍ରେଜେରୀ କ'ଣ? ଟ୍ରେଜେରୀ ତ ଏପର୍ଯ୍ୟନ୍ତ ଆମେ କ'ଣ ଜାଣିନୁ। ଥରେ ଯଦି ଆସିଥାନ୍ତା ଆମେ ଜାଣିଥାନ୍ତୁ ଟ୍ରେଜେରୀ କ'ଣ। ଆମେ ଜାଣିଛୁ ଗଭର୍ଣ୍ଣମେଣ୍ଟ ମାନଙ୍କର ଆସେ ଟ୍ରେଜେରୀ, କିନ୍ତୁ ଆମର ଯେହେତୁ କିଛି ନାହିଁ, ଜାଣିନୁ, ତେଣୁକରି ଟ୍ରେଜେରୀକୁ କେବେ ପଇସା ଆସିବ? ଯାହାକୁ ପଚାରିଲେ ସେମାନେ ସବୁ କହୁଛନ୍ତି ଆମେ ଜାଣିନୁ, ଆସିଲେ ତୁମ ଆକାଉଣ୍ଟକୁ ଦେବୁ। ତେଣୁକରି ଏ ସବୁ 8ଟା ଯାକ ବ୍ଲକ ହେଇଛୁ, ଅନୁଗୁଳ ଜିଲ୍ଲାର 8ଟା ବ୍ଲକ ସବୁ ଆଶାମାନେ ଆସିଛନ୍ତି। ଅସୁବିଧା ବହୁତ। କାମ ସିନା କରିବୁ, ନ ଖାଇଲେ କିଏ କାମଟା କରିବ? ତାପରେ ଆମେ ଯେଉଁ ଅନୁସାରେ ବେତନ ଟିକେ ପାଉଥିଲୁ, ସେ ଅନୁସାରେ ଆମ କାମ ବି ଚାଲିଛି। କାମ କରିବୁ କିନ୍ତୁ ପଇସା ପାଇବୁନି, ସେଇଟା ଗୋଟେ ବଡ଼ ଅସୁବିଧା ଆମର ହେଇଯାଇଛି। ଏକାଠି ହେଇ ସବୁ ହେଇଛୁ। ଯଦି ଏଇଗୁଡ଼ାକ ପୂରଣ ଆମର ନ ହୁଏ, ତାହେଲେ ପୁଣି ଆମେ